ଶୋଇ ପାରିଲି ନାହିଁ କେମିତି ଶୋଇଥାନ୍ତି ମନ ପାଉଛି ପୁରା। ଆଚ୍ଛା ମୁଁ ବୋଧେ ତମ ହାତରେ ଛୁରୀ ମୁଜାରି ଧରେଇ ଦେଇ କହିଦେଲି ଯାଅ ସେ ଲୋକଟାକୁ ତମେ ମାରିଦିଅ। ତମ ମୁହଁ ଚାହିଁବାକୁ ମୋତେ ଇଚ୍ଛା ନାହିଁ। ଯାଅ ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ। ସିନ୍ଦୁରରେ ମୋ ନାଁ ଲେଖାଇଛି ତମ ସଂଖ୍ୟାର ଛବି ଅଛି ତମେ ଜନ୍ମ ଜନ୍ମ ପାଇଁ ମୋର କହିଲି ତମେ ଜନ୍ମ ଜନ୍ମ ପାଇଁ ମୋର। କଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖାହେଇଛି? ମୋ ସଂଖ୍ୟାରେ ତମ ଛବି ଅଙ୍କାହେଇଛି? ଓଃ ରିଏଲି? ତମର ଏ ସଂଖ୍ୟା ସିନ୍ଧୁ ମୋ ପାଖରେ ରହିଲେ ଭବିଷ୍ୟତରେ ମୁଁ ବହୁତ ଗୁଡ଼ାଏ ଟେନସନ୍ କରିବି। ସେଇଥିପାଇଁ ମୁଁ ଆଜି ଡିସିସନ୍ ନଉଛି। ଏଇ ଘର କିନ୍ତୁ ସିନ୍ଦୁର! ଆଜିଠୁ ତମ ମୋ ଭିତରେ ଥିବା ସମ୍ପର୍କର ନାଁ ବଦଳିଗଲା। ନା ଆଜିଠୁ ତମେ ମୋର ସ୍ୱାମୀ, ନା ମୁଁ ତମର ସ୍ତ୍ରୀ। ମୁଁ ତମକୁ ଭୁଲି ସାରିଛି। ବେଟର ହବ ତମେ ବି ମତେ ଭୁଲିବାକୁ ଶିଖିଯାଅ। ଯାଅ, ବାହାରେ ଯାଅ ମୋ ଘରୁ, ବାହାରେ ଯାଅ, ଯାଅ। ଏ ଘର ପୁରା ମୋ ସ୍ତ୍ରୀ ଆଉ ମୋ ପୁଅ ଅଛନ୍ତି। ମୁଁ ଚାଲିଯିବି ତମେ ଯେତେବେଳେ ସମ୍ପର୍କ ତୁଟେଇ ସାରିଲେ ଆଉ କାହିଁକି ଆଜି ମୁଁ ପଡ଼ି ରହିବି ହେଲେ ଯିବା ପୂର୍ବରୁ ମୋ ପୁଅକୁ ମୁଁ ସାଙ୍ଗରେ ନେଇଯିବି। ମୁଁ ତ ସାଙ୍ଗରେ ନେଇ ତମେ କୁଆଡ଼େ ଯିବ? କଣ ତା ହାତରେ ଛୁରୀ ମୁଜାରି ଧରେଇ ଦେଇ ତାକୁ ଗୋଟେ ଖୁନିଆ ସମିସ ଦେଇଦବ? ଆରେ ମୋ ବାପା ତ ଜଣେ ଖୁନି। ସେତେବେଳେ ତମେ ତମ ପୁଅକୁ ବି ଖୁନି କରିଦିଅ। କେବେ ବି ତମେ ତମ ପୁଅକୁ ମୁହଁ ଦେଖେଇବା ପାଇଁ ଚେଷ୍ଟା କରିବନି। ଭବିଷ୍ୟତରେ ସେ ଯଦି ଜାଣିବ ତମ ବାପା ଗୋଟେ କ୍ରିମିନାଲ ତାହେଲେ ସେ ବାଧ୍ୟ ହୋଇ ସୁଇସାଇଡ୍ କରିବ। ସୁଇସାଇଡ୍! मजे नहीं जीवन होगा।
ବାପା ମାନେ ଫୋପାଡ଼ି ଦେଇ ମୁଁ ମୋ ଲାଇଫଷ୍ଟାଇଲକୁ ନୂଆ ସ୍ତରରେ ସ୍ଥିର ମୋ ବାପା ଯୋଉଠି ଠିକ କରିଛନ୍ତି ସେଇଠି ବାହା ହେଇ ରଙ୍ଗୀନ ଦୁନିଆ ବନେଇବି ସ୍ୱପ୍ନର ସଂସାର ମୁଁ ତିଆରି କରିବି। ହଁ ହଁ ଏଇ ଛୁଆଟାକୁ ମୁଁ ଫୋପାଡ଼ି ଦେବି